ଗ୍ୟାଙ୍ଗସ୍ ଅଫ୍ ପୁରୀ ତ କେଉଁଠି ବି ଯଦି ଆମର ମାନେ ଗ୍ୟାଙ୍ଗସ୍ ଇଜ୍ ଏ ଭେରି ଗୁଡ୍ ୱାର୍ଡ ଟୁ ରିପ୍ରେଜେଣ୍ଟ ଗ୍ୟାଙ୍ଗର ଫିଲ୍ମ ଗ୍ୟାଙ୍ଗଷ୍ଟର ଫିଲ୍ମ ତ ଆପଣ ଗ୍ୟାଙ୍ଗସ୍ ଅଫ୍ ନ୍ୟୁୟର୍କ ଦେଖନ୍ତୁ, ଗ୍ୟାଙ୍ଗସ୍ ଅଫ୍ ୱାସେବଲ୍ ଦେଖନ୍ତୁ, ଗ୍ୟାଙ୍ଗସ୍ ଅଫ୍ ଚେନ୍ନାଇ ଦେଖନ୍ତୁ, ତ ଯେଉଁଠି ଆମର ଗ୍ୟାଙ୍ଗଷ୍ଟର ରିଲେଟେଡ୍ ଫାଇଲ୍ ଫିଲ୍ମସ୍ ହୁଏ କି ୱେବ୍ ସିରିଜ୍ ହୁଏ, ଇଟ୍ସ ଏ ଭେରି ଗୁଡ୍ ଡେମ୍ ସେଇଟା ଆମେ ଯଦି ଏବେ କହିବେ ତାହେଲେ ଆପଣ ଦେଖିବେ କାହିଁକି ସେଇଟା ଆପଣ ଦେଖିବେ ଜାଣିବେ ସେଇଟା ବି ଆପଣ ଦେଖିଲେ ଜାଣିପାରିବେ ମୁଁ ସେଥିରେ କିଛି ଡମେଣ୍ଟ ଯାଉନି, କାରଣ ଆପଣ ଦେଖିବେ ସେଥିରେ ମେ ବି ଆପଣ ସେଇଟା ଗୋଟେ ସସ୍ପେନ୍ସ ହେଲେ ମୁଁ କହିଦେବି ତାହେଲେ ଆପଣମାନଙ୍କୁ ଭଲ ଲାଭ ଦେଖି ତାହେଲେ ଆପଣ ଦେଖନ୍ତୁ ମଜା ଲାଗିବ ନିଶ୍ଚିତ। ଜର୍ଣ୍ଣିଟା ବହୁତ କଷ୍ଟ ଥିଲା ବଟ୍ ଗୋଟେ ଟିମ୍ ୱାର୍କ ସକ୍ସେସଫୁଲ ଟିମ୍ ୱାର୍କ ଥ୍ରୁ ଏଇଟା କମ୍ପ୍ଲିଟ୍ କରାହେଇଛି। ଏଭ୍ରିୱାନ୍ ଇଚ୍ ଆଣ୍ଡ ଏଭ୍ରିୱାନ୍ ଷ୍ଟାର୍ଟିଂ ଫ୍ରମ୍ ଅନୁପମ ବର୍ଷା ରାଇଟର୍ସ ପ୍ରଣବ ଡିଓପି ଦୀପକ ଏଭ୍ରିୱାନ୍ ସାଉଣ୍ଡ ମ୍ୟୁଜିକ୍ ଏଭ୍ରିୱାନ୍ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏଥିରେ ଆଣ୍ଡ ମୋତେ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଗୋଟେ ନୂଆ ଟେଷ୍ଟ ମିଳିବ ଆପଣଙ୍କୁ, ଅଲଗା ପ୍ରକାର ତ ମୁଁ ନ କହିପାରିବି ଆପଣ ଦେଖିବେ ଏଭଳିଆ ବଟ୍ ମେ ବି ଆପଣଙ୍କୁ ଏଇଟା ଗୋଟେ ଲୋକାଲ୍ ଫିଲ୍ ଦେବ, ପୁରୀ ଫିଲ୍ ଦେବ, ଓଡ଼ିଆ ଫିଲ୍ ଦେବ ଆଣ୍ଡ ଆମେ ହୋପ୍ କରୁଛୁ କି ଆପଣମାନଙ୍କୁ ଏଇଟା ଗୋଟେ ମାନେ ଏଣ୍ଟରଟେନମେଣ୍ଟ 4 ଘଣ୍ଟାର କଣ୍ଟେଣ୍ଟ ଆମେ ବାନ୍ଧିକି ରହିବେ ଆଉ ସମସ୍ତଙ୍କ କାମ ଆପଣଙ୍କୁ ଭଲ ଲାଗିବ, ସବୁ ଆକ୍ଟରମାନଙ୍କ କାମ ବି ଆପଣଙ୍କୁ ଭଲ ଲାଗିବ, ସେ ଆପଣ ଦେଖନ୍ତୁ ଦେଖିକି କହିବେ କେମିତି ଲାଗିଲା। ଆପଣମାନେ ସମସ୍ତେ ଲାଇଭ୍ରେ ଲୋକ ଆସିଲେ ଦେଖିବେ ଡିବେଟ୍ ଚାଲିଛି, ଅରିଜିନାଲ ଫିଲ୍ମ କପି ଫିଲ୍ମ ବିଭିନ୍ନ ପ୍ରକାରର ଡିବେଟ୍ ଚାଲିଛି। ଗୋଟେ ଜିନିଷ ଆପଣମାନେ ମୁଁ କହିପାରିବି ଯେ ସିନେମାଟା କପି ହେବାର ଚାନ୍ସ ନାହିଁ, କାରଣ ପୃଥିବୀରେ ଆଉ କେଉଁଠି ପୁରୀ ଡାଇଲେକ୍ଟ ନାହିଁ, ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିନେମାଟା ସମ୍ପୂର୍ଣ୍ଣ ଭାବେ ପୁରୀ ଡାଇଲେକ୍ଟରେ ହେଇଛି। ତେଣୁ ଆଶା ଓ ବିଶ୍ୱାସ ଯେମିତି ଆମେ ସମସ୍ତେ ସିନେମା କଲାବେଳେ ସିରିଏଲ୍ କଲାବେଳେ ସବୁବେଳେ ଗୋଟେ ନେକ୍ସଟ ଲେଭେଲକୁ ଯିବାକୁ ଚେଷ୍ଟା କରୁ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଥ୍ରୁରେ ଡାଇରେକ୍ଟର ଶ୍ରୀ ଅନୁପମ ପଟ୍ଟନାୟକ ଆଣ୍ଡ ତାଙ୍କର ଏଣ୍ଟାୟାର ଟିମ୍ ଆଉ ଲେଖକ ଯେଉଁ ଲେଖିଛନ୍ତି ଗୋଟେ ସମ୍ପୂର୍ଣ୍ଣ ଭାବେ ନୂଆ ଜିନିଷ ନେକ୍ସଟ ଲେଭେଲ। ଓଡ଼ିଶାର ସିରିଜ ଯାହା ହେଇଛି ସେ ସିରିଜ୍ର ପ୍ରଭାବଲି 5 ଟାଇମ୍ସ ଆର୍ 7 ଟାଇମ୍ସ ହାୟର ଲେଭେଲର ଏଇ ସିରିଜ୍ଟା ହେଇଛି। ଏକଦମ୍ ଆଇ ୱୁଡ୍ ସେ ନ୍ୟାସନାଲ ଷ୍ଟାଣ୍ଡାର୍ଡ଼ ସେଇ ଲେଭେଲରେ କରାହେଇଛି। ଆଶା ବିଶ୍ୱାସ ଆମେ ସମସ୍ତେ ଆଇଡେଣ୍ଟିଫାଇ କରିପାରିବେ ନିଜକୁ ପୁରୀ ବିଷୟରେ, ଯେଉଁମାନେ ଆୱେୟାର ସେ ନିଜେ ଦେଖିଲେ ଜାଣିବେ ଯେ ସେଇଟା କେମିତି ଭାବରେ କ୍ୟାପଚର୍ କରାହେଇଛି। ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି, ଯେଉଁଟା ହେଉଛି ମୋଷ୍ଟ କ୍ରିଟିକାଲ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଆସପେକ୍ଟ ଗୋଟେ ଭଲ ସିରିଜ୍ରେ। ଟାଇମ୍ ଗୋଟେ ନେକ୍ସଟ 15 ଡେଜ୍ରେ ଏଇଟା ଷ୍ଟ୍ରିମିଂ ହେବ, ସେମାନେ କହିବ ଯେ କେମିତି ଭଲ ହେଇଛି ନା। ତ ଜୟ ଜଗନ୍ନାଥ, ଯେହେତୁ ଆମେ ପୁରୀ ସିରିଜ୍ କରୁଛୁ, ପୁରୀ ଗୋଟେ ବହୁତ ଆଧ୍ୟାତ୍ମିକ ଜାଗା ଯେଉଁଟା ୱାର୍ଲଡ଼ ୱାଇଡ଼ ଫେମସ୍, ଆଉ ଯେହେତୁ ଲୋକମାନେ ପୁରୀ ବିଷୟରେ ସବୁଆଡ଼େ ଜାଣିଛନ୍ତି, ସେଇଥିପାଇଁ ଆମେ ଭାବିଲୁ କି ପୁରୀକୁ ନେଇକି ଆମେ କ'ଣ କରିପାରିବୁ। ଆଉ ଯେଉଁଟାକି ଓଡ଼ିଆ ଲୋକମାନେ କହୁଛନ୍ତି କି ଆମ ଓଡ଼ିଆର ସେ ଏସେନ୍ସ ନାହିଁ, ଓଡ଼ିଆ କଣ୍ଟେଣ୍ଟ କିଏ କରୁନାହାନ୍ତି, ତ ଆମେ ସେଇଥିପାଇଁ ଭାବିଲୁ କି ଜଗନ୍ନାଥଙ୍କ ଜାଗାରୁ ପୁରୀ ବିଷୟରେ କିଛି ଗୋଟେ କରିବୁ। ଆଉ ସେଇଟା ଭଲ ଜିନିଷ ତ ଆପଣ ସବୁବେଳେ ଦେଖି ଆସୁଛନ୍ତି, ଏଇଟା ବି ଭଲ ଜିନିଷ ଭାବିଲୁ। ସେଇଟା ହିଁ ମୁଁ କହିଲି, ଯେହେତୁ ପୁରୀ ୱାର୍ଲଡ ୱାଇଡ଼ ଫେମସ୍, ସବୁ ଲୋକ ପୁରୀ ବିଷୟରେ ଜାଣିଛନ୍ତି, ସେଇଟା ତ ସମସ୍ତେ ଦେଖି ଆସୁଛନ୍ତି ସବୁଆଡ଼େ, ତ ଜଗନ୍ନାଥଙ୍କ ବିଷୟରେ ଆଉ ପୁରୀ ବିଷୟରେ ସବୁଠି ପ୍ରତିଷ୍ଠିତ ସମସ୍ତେ ଜାଣିଛନ୍ତି, ଗ୍ୟାଙ୍ଗସ୍ ବିଷୟରେ କିଛି ଜାଣିନାହାନ୍ତି, ସେଇଥିପାଇଁ ଆମେ ଭାବିଲୁ ସବୁ ଜାଗାରେ ଥାନ୍ତି, ଖାଲି ପୁରୀରେ ନାହିଁ ସବୁ ଜାଗାରେ ଥାନ୍ତି, ତ ଆମେ ଭାବିଲୁ ୱାଇ ନଟ୍ ପୁରୀ। ଆଉ ଆଜିକାଲି ତ ଆପଣ ଦେଖୁଛନ୍ତି ଯେଉଁଠି ଆମେ କିଛିଟା ଡାର୍କ ସେଡ୍ସ ଥାଏ, କିଛିଟା ଭଲ ସେଡ୍ସ ଥାଏ, ତ ଲୋକମାନଙ୍କୁ ଟିକେ ମିକ୍ସଚର୍ ଦେଖିବାକୁ ପଡ଼େ, ସେଇଥିପାଇଁ ବି ଥଟ୍ ଆବାଉଟ୍ ପୁରୀ କହିଲେ ନା ସବୁଆଡ଼େ ଚାଲିଛି, ନଟ୍ ଓନ୍ଲି ପୁରୀ। ପୁରୀକୁ ଆମେ ନେଇଛୁ, ମେ ବି ଆମେ ଆଗକୁ ଆଉ ବି କିଛି କରିପାରୁ, କଟକ ନେଇପାରୁ, ସବୁଆଡ଼େ ଗ୍ୟାଙ୍ଗ ୱାର୍ ଖାଲି ପୁରୀରେ ବି କହୁଛି ବୋଲି ଆମେ କହୁ, ସେଇଟା ଖାଲି ନାହିଁ ନା, ସେଠି ବହୁତ ଜିନିଷ ଅଛି, ଖାଲି ଗ୍ୟାଙ୍ଗ ୱାର୍ ହେଉନି, ଖାଲି ଗ୍ୟାଙ୍ଗ ୱାର୍ ଏଠି ଦେଖାଯାଉଛି, ଆମେ ଜଷ୍ଟ ଗୋଟେ ଟପିକ୍ ନେଇଛୁ।